नमस्कार जिला रिपोर्ट को स्वागत करुचे रुक्मिणी आसवा संपूर्ण खबर को आज दशहरा मां पूजा अर्चना चलचंचल समस्त शक्तिपीठ और पूजा मंडप पीठ से आज विजया दशमी रीतनीति पालन हो देखा दुर्गा पूजा संपर्कित खबर महावेदी रे महादेवी बलांगीर मठ खाई पीठ से बिना बलि पालित तो होई विजया दशमी पशु बलि बदल में मां नड़िया कदमी और जुगार भोग लग आदिवासी श्रद्धा बलि को नहीं जिला आदिवासी कल्याण संघ और मंदिर परिचालना कमिटी किसी समय पर मुहांमुही होते हैं पुलिस हस्तक्षेप पर शांति श्रृंखला सह पूजार्चना कर अवसर में बलि को विरोध कर श्रद्धा पक्ष मंदिर प्रांगण से नाम संकीर्तन कर मठखाई बलि काणा है पारंपरिक रीति से पूजा लड़ी चलिए सेटा हूँ मैंने अजंता पूजा माँ रखत पापा ही पापा सी पुलिस प्रशासन वर्णन कला कारण की शांति श्रृंखला रक्षा कर बोल तेणीकि शांति श्रृंखला रखी पूजा कल आम से बलि नक बलि जो गत बर्ष पकेवाई निष्पत्ति नौलु एथर न पक केवल पूजा करूँ एवं से आम उभय पक्ष सहमति एका सांगे आज आम ये जो पूजा आम मिसिकी कर दुई सेक्शन पुलिस फोर्स थिले ऑफिसर थिले किसी बड़ी से कौन प्रकार जिद धरी नथिले किंबा मठखाई मंदिर रे बलि देवाईर कौन अभिप्राय नथिला खोर्धार विभिन्न मंडपर चली माँ जगत जननी विजया दशमी पूजा खोर्धा क्लब ईगल क्लब पुरुणा फायर स्टेशन पल्ला छक पूजा मंडपर पूजा पाउछंती माँ सूर्य तोरण सांग को आलोकमाला झलसुची पूरा सहर लघुचाप वर्षा सत्वे श्रद्धालुंकर भीड़ देखा मिली आज माँ अपराजिता पूजा करसर्जन समस्त प्रकार व्यवस्था करीड़ को नजर रखी सहर में व्यापक सुरक्षा व्यवस्था ग्रहण कर रावण पोड़ी हाईस्कल पड़िया व्यवस्था कर आज शेष दिन अपराजिता पूजा बर्तमान सरला माँ कार्यक्रम सरीगला लोक समागम किसी लोक प्राय गत भोज भात होता है वर्षा पाग जो अच्छी स्कूल पड़िया हम यही पूजा ब्राह्मण पुरी आसी रीति रीतिवाज अनुसार पूजा संपन्न करती सब कार्य ठीक समय सुचारू रूपे कराए राजा राजुड़ा शासन जीवार बीतिलानी अनेक वर्ष हेले बलांगीर राजवंश रे जीवित रही परंपरा आज विजया दशमी अवसर रे राजवंश मुख्य तथा बीजेपी विधायक दल नेता कनक वर्धन सिंहदेव तांको परिवार रो लाख विंधा कार्यक्रम में सामिल होते परंपरा अनुजाय विजया दशमी में पाटणागड़ राजा खमार आखड़ाशाल राजपरिवार लोके लाख विंधा कार्यक्रम रखती अवसर में प्रजा को निर्भय बार्ता देवार परंपरा रही राजा राजुड़ा शासन जीवार बीतिलानी अनेक वर्ष हेले बलांगीर राजवंश रे जीवित रही परंपरा आज विजया दशमी अवसर रे राजवंश मुख्य तथा बीजेपी विधायक दल नेता कनक वर्धन सिंहदेव तांको परिवार रो समस्त परिवार वर्ग लाख विंधा कार्यक्रम रे सामिल होइथिले भुवनेश्वर झारपड़ा रे रावणपोड़ी उत्सव चली सात वर्ष चली रावणपोड़ी उत्सव तेरे झारपड़ा हाईस्कल पड़िया रे 40 फुट उच्चता रावणपोड़ी पड़े कमिटी सभापति तेरे सीधा सड़क जा भुवनेश्वर झारपड़ा पड़िया को उपस्थित अच्छा आम प्रतिनिधि शुभकांत पड़ियारी शुभकांत वर्तमान रावणपोड़ी समस्त व्यवस्था कर किसी समय पर रावणपोड़ी कार्यक्रम आरंभ हो रावणपोड़ी में मुख्य अतिथि भाव किए जोगद लोकों किड़ रही हाँ देखो रुक्मिणी मुझे चित्र देखा चाहिए ये हूँ झारपड़ा हाईस्कल पड़िया
ଯୋଉଠି ଦେଖିବେ ଆପଣ ଗୋଟେ 40 ଫୁଟର ରାବଣ ତିଆରି କରାଯାଇଛି, ରାବଣ ପ୍ରତିକୃତି ତିଆରି କରାଯାଇଛି, ଆଉ ଏଠାରେ ବାଣ ବି ଖଞ୍ଜା ଯାଇଛି। ଆଉ କିଛି ସମୟ ପରେ 8:15 ଭିତରେ ଯାହା ସୂଚନା ଅଛି, 8:15 ଭିତରେ ଏଠାରେ ଅଗ୍ନି ସଂଯୋଗ କରାଯିବ ରାବଣ ଦେହରେ, ଆଉ ରାବଣ ପୋଡ଼ି ହେବ। ରାବଣ ପୋଡ଼ି ଦେଖିବେ ଯେମିତି ସୁପ୍ରିମକୋର୍ଟର କଟକଣା ପରେ ରାବଣ ପୋଡ଼ି ଭୁବନେଶ୍ୱର ସହରରେ ମାତ୍ର 2ଟି ଜାଗାରେ ହେଉଛି, ଗୋଟେ ହେଉଛି ବରମୁଣ୍ଡା ଆଉ ଗୋଟେ ହେଉଛି ଝାରପଡ଼ା। ତେଣୁ ଏଠି ଦେଖିବା ପାଇଁ ରାବଣ ପୋଡ଼ି, ଯେହେତୁ ଏଠି ଆତସବାଜି ଅଛି, ବିଭିନ୍ନ ପ୍ରକାର ଆତସବାଜି ଅଛି, ଆପଣ ଦେଖୁଥିବେ ମାନେ ହାତ ତିଆରି ଆତସବାଜି ଅଛି, ତା ସହିତ ମେସିନ୍ରେ ତିଆରି ଆତସବାଜି ଅଛି। ତେଣୁ ଏଠାରେ ବହୁତ ଲୋକଙ୍କର ଭିଡ଼ ଜମୁଛି, ଏବେ ଲୋକଙ୍କର ଧୀରେ ଧୀରେ ଭିଡ଼ ଜମିଲାଣି। ଯିଏ ଅଛନ୍ତି ପୂଜା ସମିତିରେ ଅଛନ୍ତି ଶ୍ରୀଧର ଜେନା, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭୁବନେଶ୍ୱର ଝାରପଡ଼ାରେ ରାବଣ ପୋଡ଼ି ଉତ୍ସବ 7 ବର୍ଷ ହେଲା ଚାଲିଛି। ଏହି ରାବଣ ପୋଡ଼ି 20 ଦିନ ତାଙ୍କୁ ସମୟ ଲାଗିଛି। ରାବଣଟି ଭୁବନେଶ୍ୱର ଝାରପଡ଼ାରେ ରାବଣ ପୋଡ଼ି ଉତ୍ସବ 7 ବର୍ଷ ହେଲା ଚାଲିଛି। ଏହି ରାବଣ ପୋଡ଼ି ଉତ୍ସବ ଝାରପଡ଼ା ହାଇସ୍କୁଲ ପଡ଼ିଆରେ 40 ଫୁଟ ଉଚ୍ଚତା ରାବଣ ପୋଡ଼ିବେ କମିଟି ସଭାପତି। ତା ସହିତ ଆମର ବହୁତ ଗୁଡ଼ିଏ ଭଲେଣ୍ଟିୟର୍ସ ବି ଅଛନ୍ତି, ସେମାନେ ସମସ୍ତଙ୍କ ସହଯୋଗରେ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ମାନେ ଭଲ ଭାବରେ ରାବଣ ପୋଡ଼ି ଉତ୍ସବଟାକୁ ଏନ୍ଜୟ କରିପାରିବେ ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେଇଛୁ। ଦେଖନ୍ତୁ ଯେମିତି ଅଘଟଣ ନ ଘଟେ ସେଥିପାଇଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ପାଳନ କରାଯାଇଛି, ତା ସହିତ ଅଗ୍ନିଶମର ଆୟୋଜନ କରାଯାଇଛି, ଅଗ୍ନିଶମ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏଠାରେ ଅଗ୍ନିଶମ ଗାଡ଼ି ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଅଗ୍ନିଶମ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଅଗ୍ନିଶମ ଅଧିକାରୀ। କ'ଣ ରହିଛି ଅଗ୍ନିଶମ ବ୍ୟବସ୍ଥା, କ'ଣ ରହିଛି ଯେହେତୁ ଗୋଟେ ରାବଣ ପୋଡ଼ି ହେଉଛି ଆଉ ସୁପ୍ରିମକୋର୍ଟର କଡ଼ା ଗାଇଡ଼ଲାଇନ୍ ରହିଛି, ଆପଣଙ୍କ ପକ୍ଷରୁ ବ୍ୟବସ୍ଥା କ'ଣ ରହିଛି? ଆମେ ବର୍ତ୍ତମାନ ଭୁବନେଶ୍ୱର କଳ୍ପନା ଫାୟାର ଷ୍ଟେସନ ତରଫରୁ ଆମେ ସବୁ ଜାଗାରେ ସଜାଗ ରହିଛୁ। ଏଠାରେ ବହୁତ ନୂତନ ଆଧୁନିକ ବର୍ତ୍ତମାନ କ୍ୱିକ୍ ରେସ୍ପନ୍ସ ଇମ୍ୟୁନିଟି ଗୋଟେ 2 ମିନିଟ୍ରେ ନିଆଁକୁ ଆୟତ କରିବ, ଆମେ ସେଥିପାଇଁ ସବୁବେଳେ ଫାୟାର ଫାଇଟିଂ ରେସ୍କ୍ୟୁ ପାଇଁ ସତର୍କ ହୋଇ ରହିଛୁ। ବର୍ତ୍ତମାନ ଆମେ 5 ଜଣ ଏଠାକୁ ଆସିଛୁ, କୌଣସି ଅଘଟଣ ପାଇଁ ଆମେ ସବୁବେଳେ ସତର୍କ ହୋଇ ରହିଛୁ, ନିଶ୍ଚିନ୍ତ କୌଣସି ଅସୁବିଧା ହେବନି। ଆମେ ଆହୁରି ଗାଡ଼ିକି ସଜାଗ ରଖାଯାଇଛି କି ବାହାରେ, ପଡ଼ିଆ ବାହାରେ? ପଡ଼ିଆ ବାହାରେ ନାହିଁ, ପ୍ରତ୍ୟେକ ମଣ୍ଡପରେ ବର୍ତ୍ତମାନ ସଜାଗ ରହିଛନ୍ତି, ପ୍ରତ୍ୟେକ ରାବଣ ପୋଡ଼ିରେ ବର୍ତ୍ତମାନ ଗାଡ଼ି କରାହେଇଛି। ଏଠିକି ଆମକୁ କଳ୍ପନା ଫାୟାର ଷ୍ଟେସନ ପଠାଇଛନ୍ତି ସାର ଆମକୁ, ଆମେ ସତର୍କ ହେବା ସହିତ ସବୁ ରହିଛୁ, କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଦେଖନ୍ତୁ ମୁଁ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ରାବଣ ଯେମିତି ତିଆରି ହେଇକି ରାବଣ ବର୍ତ୍ତମାନ ଏଠାରେ ରଖାଯାଇଛି, ତା ସହିତ ବାଣ ମଧ୍ୟ ରଖାଯାଇଛି, ଯେଉଁ ବିଭିନ୍ନ ପ୍ରକାର ବାଣ ଅଛି, ବାଣ ରଖାଯାଇଛି, ଆଉ ସେଠାରେ ବର୍ତ୍ତମାନ ଖଞ୍ଜା ଯାଉଛି, ଗୋଟେ ପରେ ଗୋଟେ ବାଣ ଖଞ୍ଜା ଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଆତସବାଜି, ଯେଉଁ ବିଭିନ୍ନ ପ୍ରକାର ଆତସବାଜି ରହିଛି, ଗଛ ବାଣ ରହିଛି, ତା ସହିତ ହାବାଳି ରହିଛି, ତେଣୁ ବିଭିନ୍ନ ପ୍ରକାର ବାଣର ଏଠି ଆୟୋଜନ, ବିଭିନ୍ନ ପ୍ରକାର ବାଣ ରଖାଯାଇଛି। ଆତସବାଜି ଯେଉଁମାନେ କରନ୍ତି, ତିଆରି କରନ୍ତି, ସେମାନେ ଏଠାକୁ ଆସିଥିଲେ, ଆଉ ଯେଉଁ ଆପଣ ଦେଖିପାରିବେ ଏଇ ଯେଉଁ ମୁଖ୍ୟ ରହିଛି, ଏଠାରୁ ହିଁ ରାବଣକୁ ଅଗ୍ନିସଂଯୋଗ କରାଯିବ। ଏଇ ଯେଉଁ ବାଉଁଶ ଏଠାରେ ପୋତା ଯାଇଛି, ଏଇ ବାଉଁଶରୁ ଏଠାରେ ରାବଣକୁ ଅଗ୍ନିସଂଯୋଗ କରାଯିବ। ଯେ ସଭାପତି ରହିଛନ୍ତି ଝାରପଡ଼ା ପୂଜା କମିଟିର, ଯେ ସଭାପତି ରହିଛନ୍ତି ଶିଖର ଚନ୍ଦ୍ର ଜେନା, ସେ ଅଗ୍ନିସଂଯୋଗ କରିବେ। ଏଇ ଯେଉଁ ରହିଛି ବାଉଁଶ, ଏଇ ବାଉଁଶରୁ ସିଧାସଳଖ ଅଗ୍ନିସଂଯୋଗ କରାଯିବ ରାବଣଙ୍କୁ, ତାପରେ ଅଗ୍ନିସଂଯୋଗ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଆଉ ଗୋଟେ ଦେଖିବେ ଆପଣ, ଯେମିତିକି ବିଭିନ୍ନ ପାରମ୍ପରିକ ବାଣ ରହିଥାଏ, ଯାହାକୁ ଆମେ ଗଛ ବାଣ କହିଥାଉ, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଠାରେ ଲଗାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଏଠାରେ ଲଗାଯାଇଛି, ଆଉ ବିଭିନ୍ନ ଜାଗାରେ ଲଗାଯାଇଛି, ଆଉ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଜମିଲାଣି। ଲୋକମାନେ ବ୍ୟାରିକେଡିଂ କରାଯାଇଛି ଗାଇଡ଼ଲାଇନ୍ ଅନୁସାରେ, କାରଣ 300 ମିଟର ଭିତରକୁ ଯେମିତି କେହି ପ୍ରବେଶ ନ କରିପାରିବେ ତା ଉପରେ ଧ୍ୟାନ ଦିଆଯାଇଛି। ଆଉ 300 ମିଟର ଯେଉଁଠି ହେଇଛି ବ୍ୟାରିକେଡିଂ ସେଠାରେ କରାଯାଇଛି, ଆଉ ସେଇଠାରେ ହିଁ ଲୋକମାନେ ଉପସ୍ଥିତ ରହିକି ସେଠାରୁ ରାବଣ ପୋଡ଼ିକୁ ସେମାନେ ଦେଖିବେ। ତେଣୁ ଆପଣ ଦେଖିପାରୁଥିବେ ଲୋକଙ୍କର ବର୍ତ୍ତମାନ ଭିଡ଼ ଧୀରେ ଧୀରେ ଜମିଲାଣି ବ୍ୟାରିକେଡିଂ ପାଖରେ, ଆଉ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ମାତ୍ର କିଛି ସମୟରେ ଅପେକ୍ଷା 8:15 ଭିତରେ ଏଇଠାରେ ହିଁ ରାବଣ ପୋଡ଼ି ଅନୁଷ୍ଠିତ ହେବ। ନିଶ୍ଚୟ ଭାବେ ଶୁଭକାନ୍ତ, ଲୋକଙ୍କର ଭିଡ଼ ଜମିଲାଣି, ଆଉ କିଛି ସମୟ ପରେ 8:15 ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି, ସେଠାରେ 16 ବର୍ଷ ହେଲା ପାଳିତ ହେଉଛି ରାବଣ ପୋଡ଼ି ଉତ୍ସବ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦରାୟ। ସୁମନ୍ତ, ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ହାଇସ୍କୁଲରେ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି, ତେବେ କେତେ ମାତ୍ରାରେ ଲୋକେ ସେଠାରେ ଭିଡ଼ ଜମାଇଲେଣି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ରାବଣ ପୋଡ଼ିକୁ ନେଇ? ରୁକ୍ମିଣୀ, ବରମୁଣ୍ଡା ପଡ଼ିଆରେ ଖାସ୍ କରି ଏ ଆୟୋଜନ, କାରଣ 70 ଫୁଟର ରାବଣ ରହିଛି, ଯେ
गत 2 वर्ष हम गोटे पर पूरा लगी कम पूरा चलचंचल रही बरमुंडा पड़िया कारण जिते असत्य सत्यर और अधर्म पर धर्मर जय होते रावण को विनाश कर सीधा सख स्पष्ट चित्र आप देखुं कि रही टोटल पड़िया घटनाक्रम कारण गोटे पर 15 जन सदस्य लगी कम कि समय पर रावण ठिया हे और से संक्रांत में विशेष भाव में आयोजन कर विराट पटवारा चार लोक मैंने किभली भाव में देखिए रावण पोड़ी को से संक्रांत में विशाल आयोजन कर 9टा बेलू आरंभ हो कार्यक्रम सीधासल मतामत ना कि आम गोटे पर भिजुआल देखा चाहूँ ये पर सदस्य को आप देखुं जो ढाई ये होती भुवनेश्वर चंडी पर सदस्य जो मैंने लगी रावण जो चली रावण पोड़ी जो कार्यक्रम जो प्रकार रावण जो प्रस्तुति ये प्रस्तुति कम गोटे पर सदस्य लगी तेरे सीधा सख आलोचना करें आरंभ कराया आज जो भाव में मोटामोटी भाव में जो रावण जो आप तैयारी करती रावण को 10 मुंड तार हाथ गोड़ तैयारी तार चेला चामुंड तैयार करती विभिन्न प्रकार जो कार्यक्रम आपको कत दिन लगे के लोक से लगती 2 मास खंड लगुच आम पर सदस्य मैंने समस्त मिस कर बरमुंडा तो सब वर्ष मुझे आगर मेम्बर भी बहुत बढ़िया कमिटी भी भल आमको सब सपोर्ट कर खुशवासी लगे आठ कम करने को भुवनेश्वर बरमुंडा छाड़क स्थान में रावण पोड़ी कार्यक्रम कराए से जो रावण जो तैयारी करती प्रस्तुति करती रावण को लेकर आप लगे प्रायत 2 मास आगु सब कम स्टार्टिंग 2 मास भितर गोटे दशहरा आग दिन सब कम कम्प्लीट हो 2 मास पूर्व कम स्टार्ट आज्ञा ए प्राय 20 लोक लगे कम कर आज्ञा किंतु बहुत वर्ष दुर्भाग्य जो वर्षा टी अधिक हबार कम टे लेट है किंतु कम ठीक टाइम आसिक पहुंची पाला ठीक टाइम बर्तमान उठी पार्टी आज भी वर्षा जगू टे लेट हो आज्ञा ना कम बहुत जल्दी उठवा कदा परिवार व्यतीत आज सब कौ मैंने कम लगती परिवार व्यतीत आम वर्कर अच्छा 20 लोक बर्तमान ये फिल्ड में अच्छा 10 लोक अन्य जगार कम चलती रावण उठू से सब आज्ञा लोक अच्छा प्रथम कथा हूँ आम माँ का सेवा आम गोटे चाहूँ द्वितीय कथा हूँ आम पारिश्रमिक सुमंत आम देखी पार धीरे धीरे लोकंर गहली लगे आ कि समय पर रावण पोड़ी उत्सव आयोजन बहुत बहुत धन्यवाद सुमंत आपंकर समस्त सूचना बहुत बहुत धन्यवाद शुभकांत आपंकर समस्त सूचना राउरकेला सहरर 108 पूजा मंडप में मां दुर्गा पूजा अनुष्ठित होता बेले सहरर एक प्रमुख पूजा मंडप भाव सेक्टर 7 दुर्गा पूजा मंडप बेस प्रसिद्ध लाभ कर प्रतिवर्ष नुआ नुआ तोरण निर्माण करुवा सेक्टर 7 दुर्गा पूजा कमिटी एथर इस्पात जनरल सुपर स्पेशियालिटी हॉस्पिटल और मेडिकल कॉलेज आकृति तोरण निर्माण इस्पात जनरल सुपर स्पेशियालिटी हॉस्पिटल और मेडिकल कॉलेज कौन सब व्यवस्था रोगी माने हॉस्पिटल को किपर आसबे और आसीबा परे रोगी मानको किपर सहायता प्रदान करा जिवो ए सब तोरण रे स्थान पाई 4.5 लाख टंका व्यय अटकल रे एही तोरण निर्माण करा जायतिबा बळे 15 जन कारीगर 25 दिन रे एहाको शेष करथिले दर्शक मानक आम यहाँ गोटे मेसेज दवापाई चाहूँ जो 3 वर्ष तले नरेंद्र मोदी और भारत सरकार जो डिक्लेयर करे जे आम इस्पात जनरल हॉस्पिटल को गोटे मेडिकल कॉलेज करने तो लोक भितर आम गोटे मेसेज दवापाई चाहूँ जो ये आम गोटे मेडिकल कॉलेज बहुत आवश्यक ये आम आईजीएचर सब जिन चेष्टा कर प्रदर्शित करने ट्रामा सेन्टर है ट्रामा सेन्टर में आम रियल आंबुलांस रखाई आंबुलांस केमी लोक ओह्ल स्ट्रेचर नि सीरीयस पेसेंट आसे ट्रिटमेंट कराऊ नर्स मैंने सालन देमी स्ट्रेचर नहीं आडमिट कर डक्टर मैंने भी देखाई कटक बस्तीवासी दशहरा पाले ओलीवुड अभिनेत्री एलिना और वर्षा प्रियदर्शिनी सतीचुआर सती गुंफा बस्ती में 2 अभिनेत्री बारवाटी विधायक देवाशिष सामंतराय सहित आसी पहुंची बस्ती छोट छोट पा युवती महिला सहित कथबार्ता सुविधा असुविधा संपर्क में पचारि बुझे 2 अभिनेत्री सेल्फी नेवा सहित ऑटोग्राफ नहीं बस्तीर पाने सांगे आपहार 2 अभिनेत्री बांटि बस्ती में
ପରିବାର ଠୁ ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଅଛି ଆମ ସୋସାଇଟି, ସେ ସୋସାଇଟି ପାଇଁ ଆମର କିଛି ରେସ୍ପନ୍ସିବିଲିଟି ଅଛି। ସେଥିପାଇଁ କଟକରେ ଆମେ ଆସିକି ବସ୍ତିରେ ଯେଉଁମାନେ ନିଡି, ଯେଉଁମାନେ ବହୁତ ଦୁଃଖରେ ଅଛନ୍ତି, ଆମେ ଭାବିଲୁ ସେଇମାନଙ୍କ ପାଖକୁ ଆସିବୁ, ତାଙ୍କୁ ଏନକରେଜ୍ କରିବା ପାଇଁ କିଛି ତାଙ୍କୁ ଫେଲିସିଏଟ୍ କଲୁ, କିଛି ଗିଫ୍ଟ ଦେଲୁ। ବହୁତ ଭଲ ଲାଗିଲା। ମୁଁ ମୋର ସବୁ ଓକେଜନ୍, ସବୁ ଫେଷ୍ଟିଭାଲରେ ଚାହେଁ କିଛିଟା ନିଡି ଲୋକ ଯେଉଁମାନେ ଦୁଃଖରେ ଥାନ୍ତି ତାଙ୍କ ସହିତ ଯଦି ମୁଁ ସେଲିବ୍ରେଟ୍ କରିପାରିବି ମୁଁ ବହୁତ ଖୁସି ହୁଏ ପର୍ସନାଲି। ଆମ ସହିତ ଭଲରେ ପୁରା ଖୁସି ପୁରା ଲାଗିଲା, ଭଲରେ ପୁରା ସମୟ କାଟିଲେ, ଆଉ ଆମେ କେମିତି ରହିଛୁ ସବୁ ଦେଖାଦେଖି କରିବାକୁ ଗଲେ ଭଲରେ ଦେଖି ଦେଖିକି ଆସିଲେ। ବିଜୟ ଦଶମୀ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ପାଳନ କରାଯାଇଛି ବିଜୟ ଦଶମୀ। ଆଜି ରାଜା ରାଜେଶ୍ୱର ସୁନାବେଶରେ ଦର୍ଶନ ଦେଉଥିଲେ ଭକ୍ତମାନଙ୍କୁ ମହାପ୍ରଭୁ। ସେପଟେ ବିଜୟ ଦଶମୀରେ ବଙ୍ଗୀୟ ମହିଳାମାନେ ଖେଳିଛନ୍ତି ସିନ୍ଦୁର ଖେଳ। ପାପ ଉପରେ ପୁଣ୍ୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ବିଜୟ ଦଶମୀକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ପାଳନ କରାଯାଇଛି ବିଜୟା ଦଶମୀ। ଭକ୍ତଙ୍କୁ ରାଜରାଜେଶ୍ୱର ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳ ଧୂପ ଏବଂ ଭୋଗମଣ୍ଡପ ଆଦି ଶେଷ ହେବା ପରେ ସର୍ବସାଧାରଣଙ୍କ ପାଇଁ ସାହାଣ ମେଲା ଦର୍ଶନ ଏବଂ ପରେ ପରେ ବେଶ ଲାଗି କରାଯିବାର ପରମ୍ପରା ଅଛି। ସେପଟେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କର ଅପରାଜିତା ପୂଜା ପରେ ପୁଷ୍ପାଞ୍ଜଳି ଦିଆଯାଇ ବିସର୍ଜନ କରାଯିବାର ବିଧି ଅଛି। ଶ୍ରୀକ୍ଷେତ୍ର ମଧ୍ୟ ଆଜି ଚଳଚଞ୍ଚଳ। ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ସେ ଆଜି ରାଜରାଜେଶ୍ୱର ବେଶରେ ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଦର୍ଶନ ଦେବେ। ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ କାନ୍ଦି ଦୁଃଖରେ ଆତୁର ହୁଅନ୍ତି, ବର୍ଷକ ଶାରଦୀୟ ପୂଜା ପାଇଁ ଅପେକ୍ଷା କରିଥାନ୍ତି, ତେଣୁ ସିଏ ଆଜି ମାଙ୍କ ଆଜି ମା ବିଷ୍ଣୁ ହେବା ପାଇଁ ଯିବା ପାଇଁ ଆଜି ବହୁତ ଲକ୍ଷ ଲକ୍ଷ ଲୋକମାନେ ମଧ୍ୟ ଦୁଃଖରେ ଅଛନ୍ତି। ଦଶହରା ଉପଲକ୍ଷେ ଅନ୍ୟାନ୍ୟ ଗୋଷାଣୀ ଏବଂ ମୃଣ୍ମୟୀ ପ୍ରତିମା ଭାବେ ବିରାଜମାନ ମାଙ୍କର ଅପରାଜିତା ପୂଜା କରାଯାଇ ଏକାଦଶୀରେ ବିସର୍ଜନ କରାଯିବାର ପରମ୍ପରା ଅଛି। ବିଶ୍ୱାସ ଅଛି ଦଶହରା ତିଥିରେ ମାଙ୍କୁ ଶାଢ଼ୀ ଶଙ୍ଖାଲାଗି କରିବା ସହ ଦୀପଦାନ କଲେ ପରିବାରର ମଙ୍ଗଳ ହୋଇଥାଏ। ସେପଟେ ପୁରୀର ଦୁର୍ଗାବାଡ଼ି ସମିତିରେ ପୂଜା ଚାଲିଛି ବଙ୍ଗୀୟ ପରମ୍ପରାରେ। ବିଜୟା ଦଶମୀ ତିଥିରେ ବିବାହିତ ବଙ୍ଗୀୟ ମହିଳାମାନେ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦେଇଛନ୍ତି। କାଫି ଅଚ୍ଛା ଲାଗ ରହା ଅଗଲେ ସାଲ ବି ଆଏ ଥେ ଔର ଅଗଲେ ସାଲ ବି ଆଏ ଥେ ଆନେ କା ବାଦ ମେ କାଫି ଖୁସି ହୁଆ ଇସ ସାଲ ବି ଆଏ ହର ଏକ ସାଲ ଆନା ଚାହତେ ପହେଲେ ଜଗନ୍ନାଥ ଜୀ କେ ଦର୍ଶନ କେ ଲିଏ ଗଏ ଫିର ଵହାଁ ପେ ଉନକେ ପୈର ମେ ସିନ୍ଦୂର ଛୁଆ କେ ଫିର ହମ ଲୋଗ ସବ ଏକ ଦୂସରେ କୋ ଲଗାଏ ଫିର ମା କୋ ୟହାଁ ପେ ଆକେ ଦର୍ଶନ କି ୟହାଁ ବି ହମ ଲୋଗୋଁ ନେ ସିନ୍ଦୂରା ଖେଲା ବହୁତ ଅଚ୍ଛା ଲାଗ ରହା ହମ ଲୋଗ ହର ସାଲ ୟହାଁ ପେ ଆନା ଚାହେଁଗେ। ଦଶମୀ ପାଇଁ ସବୁଠି ଉତ୍ସାହର ପରିବେଶ। ଆଜି ମାଙ୍କର ସେ ମେଲାଣ ଉତ୍ସବ ପାଇଁ ସମସ୍ତେ ମାଙ୍କର ସେଇ ଦୁଃଖଦ ବିଦାୟ ଦେବେ, କିନ୍ତୁ ପୁଣି ଅପେକ୍ଷା କରିବେ ଆର ବର୍ଷକୁ ମା ଆସି ଧରାପୃଷ୍ଠ ଅବତରଣ କରିବେ, ପୁଣି ସମସ୍ତଙ୍କୁ ସେଇ ଆଶୀର୍ବାଦ ଦେବେ। ପୁରୀରୁ କ୍ୟାମେରା ନିରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ବାଲେଶ୍ୱର ବାହାନଗା ବ୍ଲକ ଅଞ୍ଚଳରେ ଧୁମଧାମରେ ଅନୁଷ୍ଠିତ ହୋଇଛି ରାବଣପୋଡ଼ି ଉତ୍ସବ। ଗୋପାଳପୁର ନିକଟସ୍ଥ ପଣ୍ଡାଶୁଣି ଖେଳ ପଡ଼ିଆରେ ରାବଣପୋଡ଼ି ଦେଖିବା ପାଇଁ ଜମିଥିଲା ହଜାର ହଜାର ଭକ୍ତଙ୍କର ଭିଡ଼। ବାଣ ରୋଷଣୀରେ ପୂରା ପରିବେଶ କମ୍ପି ଉଠୁଥିଲା, ଯାହାର ମଜା ଉଠାଇଥିଲେ ଉପସ୍ଥିତ ହଜାର ହଜାର ଲୋକେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଦଶହରା ପାଇଁ ଉତ୍ସବ ମୁଖର ରାଜଧାନୀ ସକାଳୁ ରାତି ପର୍ଯ୍ୟନ୍ତ ପିଲାଛୁଆଙ୍କୁ ନେଇ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଲୋକେ। ତେବେ ଦଶହରା ବଜାର ବୁଲିବା ବେଳେ ଯେପରି ଲୋକେ ଟ୍ରାଫିକ୍ରେ ଫସି ନ ଯାଆନ୍ତି ସେଥିପାଇଁ ଟ୍ରାଫିକ୍ ପୁଲିସ ପକ୍ଷରୁ ସହରରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରରେ ଅଛନ୍ତି ଆଠ ପ୍ଲାଟୁନ୍ ପୁଲିସ ଫୋର୍ସ। ଉତ୍ସବ ମୁଖର ରାଜଧାନୀ ଆଉ ଆଲର୍ଟ ଟ୍ରାଫିକ୍ ପୁଲିସ। ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା, ଝାରପଡ଼ା ଏବଂ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ, ସବୁ ପୂଜା ମଣ୍ଡପରେ ଏବେ ଖଚାଖଚ ଭିଡ଼। ସକାଳୁ ରାତି ଗୋଟାଏ ପର୍ଯ୍ୟନ୍ତ ଲାଗୁଛି ଭିଡ଼। ଦୁର୍ଗାପୂଜାରେ ବୁଲିବା ବେଳେ ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଥାଏ ଟ୍ରାଫିକ୍। ତେବେ ଲୋକେ କିଭଳି ଶୃଙ୍ଖଳିତ ଭାବେ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିବେ ସେଥିପାଇଁ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ଏସିପିଙ୍କ ସୂଚନା ଅନୁସାରେ ବିଭିନ୍ନ ପୂଜା ମଣ୍ଡପରେ ମୁତୟନ ହୋଇଛନ୍ତି ଆଠ ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼କୁ ହଟାଇବା ପାଇଁ 20 ଏଏସ୍ଆଇ, ଏସ୍ଆଇ, 3 ଇନ୍ସପେକ୍ଟର, 70 ହାବିଲଦାର, କନଷ୍ଟେବଳ ଏବଂ 90 ତାଲିମପ୍ରାପ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜନସାଧାରଣଙ୍କର ଯେଉଁ ସମାଗମ ଦେଖିଲୁ ପ୍ରତ୍ୟେକ ମେଢ଼ ପାଖରେ, ତାକୁ ଆଖି ଆଗରେ ରଖି ଆଜି ଆଉ ଟିକିଏ ଜନସାଧାରଣଙ୍କୁ କେମିତି ସୁବିଧା ରହିବ ଆଉ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଜି କେମିତି ହେଇପାରିବ, ତାକୁ ଆଖି ଆଗରେ ରଖି ଆମେ ଆଜି ଖୋର୍ଦ୍ଧା ପଟୁ ବା ବରହମପୁର ପଟୁ ଯେଉଁ ଆସୁଥିବ ଭାରି ଯାନଗୁଡ଼ିକୁ ସେଗୁଡ଼ିକୁ ପିତାପଲ୍ଲୀ ନିକଟରେ ଆମେ ଡାଇଭର୍ଟ କରିବୁ ଚନ୍ଦକା ପଟକୁ।
संध्या हेले विभिन्न पूजा मंडप रे लागुची श्रद्धालुंक लंबा लाइन विशेष करी बरमुंडा नयापल्ली एवं रसुलगढ़ पूजा मंडप जातीय राजपथ कळरे थिबारु एठारे ट्राफिक नियंत्रण करिबा एक प्रकार चैलेंज तबे गुरुत्वपूर्ण कथा हैला समस्त दशहरा महल को उपभोग करथुआ बेले खास लोकंक सुविधा पई ट्राफिक पुलिस निज मन कुमारी भिड़क नियंत्रण करिबारे लागी छंती जेतेबेले लोक मानंकर उत्साह उद्दीपना को आमे देखुचु आमे से सबको देखिके आमर संख्या कम थाउ बा ड्यूटी आवर बहुत अधिका हो से सबको आमको भूली जिबाकू पडुचि एवं लोक मानंको केमती अधिका सुख देई पारिबु अधिका आनंद उल्लास रे से माने केमती एन्जॉय करि पारिबे सेटा आमर प्रमुख चेष्टा रहुचि दशहरा भळी भसाणी को मध्य गुरुत्व दिया जायछि प्रतिवर्ष भळी एथर मध्य भुवनेश्वर रे तीनटी स्थान रे भसाणी आयोजन होतिबारु ट्राफिक पुलिस पक्षरु स्वतंत्र व्यवस्था करा जायछि भुवनेश्वर रु कैमरामैन सुकांत पाणिग्राही प्रवीर कुमार प्रधान ईटीवी न्यूज़।